ନାଁ ଶ୍ରୀମତୀ ମୀନାକ୍ଷୀ ଦାସ। ମୁଁ ଏଠିକି ଆମର କିଶୋରୀ ମେଳା ଚାଲିଛି, ସେକ୍ଟର ଲେଭେଲ୍ କିଶୋରୀ ମେଳା, ଜିପି ଲେଭେଲ୍ କିଶୋରୀ ମେଳା। ଜିପି ଲେଭେଲ୍ କିଶୋରୀ ମେଳାକୁ ଆମର ଆଜି ଡାଙ୍ଗରଡି ଜିପିରେ କିଶୋରୀ ମେଳା ଚାଲିଛି। ସେଇଠିକି ମୁଁ ଆଜି ଆସିଥିଲି। ଏଠି କିଶୋର କିଶୋରୀମାନଙ୍କୁ ଏକତ୍ରିତ କରିକି ସେମାନଙ୍କର ଗୋଟେ ଓଜନ, ଉଚ୍ଚତା, ତାଙ୍କର ହିମୋଗ୍ଲୋବିନ୍, ତାଙ୍କର ବିଏମ୍ଆଇ ସବୁ ନିଆହେଉଛି। ଯେଉଁମାନେ ସେଥିରେ କମ୍ ବିଏମ୍ଆଇରେ, କମ୍ ହିମୋଗ୍ଲୋବିନ୍ ଥାଉଛି, ସେମାନଙ୍କୁ ପିଙ୍କ କାର୍ଡ଼ ଇସ୍ୟୁ କରାହେଉଛି। ତାପରେ ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ୍ କରାହେଉଛି, ସେମାନଙ୍କର ବିଭିନ୍ନ କମ୍ପିଟିସନ୍ କରାହେଉଛି। ସେଥିରେ ସେମାନଙ୍କୁ ପୁରସ୍କୃତ କରାଯାଉଛି ଆଉ ସେମାନଙ୍କୁ ଆୱାରନେସ୍, ସଚେତନତା ମଧ୍ୟ କରାଯାଉଛି। ଏଗୁଡ଼ା ଏଇଭଳି କିଶୋରୀ ମେଳା ପୋଷଣ କାର୍ଯ୍ୟକ୍ରମ ଅଣ୍ଡରରେ, ସରକାରଙ୍କର ପୋଷଣ କାର୍ଯ୍ୟକ୍ରମ ଅଣ୍ଡରରେ ଆମର ସବୁ ପଞ୍ଚାୟତରେ ଚାଲିଛି କିଶୋରୀ ମେଳା। ଆଜି ଆମର ଡାଙ୍ଗରଡି ଜିପିରେ କିଶୋରୀ ମେଳା ଅଛି। ତ ଏହାର ଉଦ୍ଦେଶ୍ୟ ହେଉଛି କିଶୋରୀମାନଙ୍କୁ ସଶକ୍ତିକରଣ କରିବା, କିଶୋରୀମାନଙ୍କୁ ସଚେତନତା କରିବା, କିଶୋରୀମାନଙ୍କୁ ବିଭିନ୍ନ ମାନେ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ଦେବା। ଏହା ହେଉଛି ଏହାର ଉଦ୍ଦେଶ୍ୟ। ଆଉ ସେ ଝିଅ ପିଲା, ଝିଅମାନଙ୍କୁ କେମିତି ସଚେତନ କରିବା, ସେମାନଙ୍କୁ କେମିତି ସଶକ୍ତି କରିବା, ଏହାର ଉଦ୍ଦେଶ୍ୟ। ତେଣୁ ଆମର କିଶୋରୀ ମେଳା କାର୍ଯ୍ୟକ୍ରମରେ ଏଠି ଯୋଗ ଦେବା ପାଇଁ ମୁଁ ଆସିଛି ଏଠି କିଶୋରୀ। ମୁଁ ଶ୍ରୀ ଜିତୁ କୁମାର କର। ଆମମାନେ ଆଜି ଡାଙ୍ଗରୋହି ଜିପିରେ ଅଛୁ। ଆଇସିଡିଏସ୍ ପ୍ରୋଜେକ୍ଟ ତରଫରୁ ପରିଚାଳିତ ହେଉଥିବା ଆଉ କିଶୋରୀ ମେଳାରେ ଆଜି ଆମମାନେ ଆଉ ଉପସ୍ଥିତ ଥାଇ ସମସ୍ତ କିଶୋରୀମାନଙ୍କୁ ସଚେତନର ବାର୍ତ୍ତା ମାନେ ଶୁଣାଇଅଛୁ। ଏହା ଜାନୁଆରୀ ମାସ 11 ତାରିଖରୁ ଆରମ୍ଭ ହୋଇଅଛି। ଜାନୁଆରୀ ମାସ 11 ତାରିଖରୁ ଆରମ୍ଭ କରି ଆଜି ତାହା ସମାପ୍ତ ହେଉଅଛି। ସର୍ବମୋଟ 28 ଗୋଟି ଜିପିରେ ଆଉ ଏଇ କିଶୋରୀ ମେଳା କରାଯାଇଅଛି। ଏହି କିଶୋରୀ ମେଳାରେ ଆଉ ଶକ୍ତି ଅନୁଷ୍ଠାନ ତରଫରୁ ସମସ୍ତ କିଶୋରୀମାନଙ୍କୁ ମଧ୍ୟରେ ଏକ ସଚେତନର ବାର୍ତ୍ତା ଶୁଣାଯାଉଅଛି, ଯାହାକି child marriage, child trafficking, child sexual abuse and child labour ଉପରେ ସଚେତନ କାର୍ଯ୍ୟ କରି କିଶୋରୀମାନଙ୍କୁ ଶପଥ ପାଠ କରାଯାଉଅଛି, ଯଦ୍ୱାରା କି କିଶୋରୀମାନେ ନିଜେ ଆଉ ସଚେତନ ହେବେ, ନିଜ ପରିବାରକୁ ସଚେତନ କରିବେ ଏବଂ ନିଜ ସମାଜକୁ ସଚେତନ କରିବେ ଆଉ ନିଜର ବ୍ଲକକୁ ସଚେତନ କରିବେ, ନିଜର ଜିଲ୍ଲାକୁ ସଚେତନ କରିବେ ଏବଂ ନିଜର ରାଜ୍ୟକୁ ସଚେତନ କରିବେ। ଏହା ହେଉଛି ଆମମାନଙ୍କର ଲକ୍ଷ୍ୟ। ଧନ୍ୟବାଦ।